ଇ କାଁଥି ଲାଗି ଏନ୍ତା ନାଚୁଛେ ଯେ ଦେଖାମି ଦେଖିପାର୍ବ ଆମେ ଆଇଛୁ ଖଜୁର ଗଛ କୁଟବାର୍ ଲାଗି ବୋଇଲେ ନି କହନ କୁଟା କୁଟି ଦେସନ୍ ଭଗ୍ ଭଗ୍ କାଇଁ କରି ବୋଇଲେ ଆମର ଧାନ ଡୁରିରେ ଖଜୁର କଟା ପଡୁଛେ ସେଥିର୍ ଲାଗି ଆମେ ଆଇଛୁ ଖଜୁର ଗଛ କୁଟବାର୍ ଲାଗି ଭକା ଭଗ୍ ମାରି ସାରଲା ପରେ ତ ଖାଇକି ଢୁଲି ଯାଏସି ଢୁଲି ସାରଲା ଡାହି ମାରି ଦେସନ୍ ଡାହି ମାରି ଦେଇ ସାରଲା ପରେ ତ ଇଟା କୁଟି କୁଟି କରି ଉଲ୍ଟି ପୁଲ୍ଟି କରି କରି ଆନସି ଘିଚି କରି ଆମର ବାବୁ ଆରୁ ତ ନି କହନ ସେ ସାନେ ବାବୁକେ ବତେ ଦେବା ଯେ ଇଛନ୍ ନି କହନ ଏନ୍ତା ସିଧା କୁଟରେ ବାବୁ ବୋଲବାର ଗାଟେ ଘିଚି ଦେବା ଘିଚି ସାରଲା ପରେ দুই চোট ମାରିଦେଲେ ତ ଛିଡ଼ି ଯାଏସି ଦେଖିପାର୍ବ ସବୁ ଲୋକ କନ୍ଦା ଗୋଟେ ଗୋଟେ ବେଟି ଆନସନ୍ ଆଉ ମୁଇଁ ତ ବଡ଼ଟା ଗୋଟେ ବେଟି ପକାସି ତାପରେ ଟିକେ ନାଚି ପକାସି ତାପରେ ମୁଇଁ ବି ବସିକରି ଖାଉଥିସି ଆଉ ଇ ମନେ ବି ସବୁ ଲୋକ ଗୋटे ଗୋଟେ କରି ଖାଇ ପକାସନ୍ ତାପରେ ଦେଖିପାର୍ବ ଇ ତ ନାଚି ପକାସି ରେ ପୁଆ ଦେଖିପାର୍ବ ମୁଇଁ ବି ଖାଇଲା ବେଲେ ନି କହନ ସବୁ ଲୋକ ଆର୍ ଗୋଟେ ଗୋଟେ ବେଟି ନେଇ କରି ସବୁ ଲୋକ ଫିସେ ଫିସେ ଖାଏସନ୍।